ଦିନେ କ'ଣ ହେଲା, ପ୍ରଭୁଙ୍କ ଦାସ ବାଲାଘାଟରେ ଆମୋସ ସିଂ ରହନ୍ତି, ଶୁଣିଛନ୍ତି ନା? ତାଙ୍କର ଜଣେ ସଙ୍ଗୀ କର୍ମଚାରୀ ରାସ୍ତାରେ ଯାଉ ଯାଉ ଆକ୍ସିଡେଣ୍ଟ ହେଇଗଲା, କୋମାରେ ପଳେଇଲେ। କୋମା ବୁଝୁଛନ୍ତି? କୋମାରେ ପଳେଇ ଯିବାରୁ 3-4 ମାସ ପରେ ଗୋଟିଏ ବିକଟାଳ ଜୀବ ଆସିଲା ଖଟ ତଳେ, କହିଲା ମୁଁ ଆକୁ ନେଇଯିବି। ଇଏ ପ୍ରଭୁଙ୍କ ଦାସ ଦେଖୁଛନ୍ତି କି ବିକଟାଳ ଶୟତାନ ପରି ଗୋଟେ ସାପ ପରି ଗୋଟେ ବିକୃତିର ଜୀବ ଆସିଛି। ଯୀଶୁଙ୍କ ନାମରେ ଦୂର ହୋ କହୁ କହୁ ସେ ଛଟପଟ ହେଇ ଦୌଡ଼ିଲା। ଏତେ ଦୌଡ଼ିଲା ଯେ ଇଏ ପ୍ରଭୁଙ୍କ ଦାସ ମଧ୍ୟ ତା ପଛରେ ପଛରେ ଦୌଡ଼ିଲେ। କମାରେ ଅଛନ୍ତି ବେଡ୍ରେ, ଦୌଡ଼ିଲେ। ଦୌଡ଼ୁ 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 ଗୋଟିଏ ମାଟି ତଳେ ସେ ପଶିଗଲା। ଏ ମଧ୍ୟ ତା ତଳେ ପଶିଗଲେ। ମାଟି ଭିତରେ ବହୁତ ଦୂର ଗଲା ପରେ ଗୋଟେ ଦୁନିଆ ଅଛି, ସେଠି ଗୋଟିଏ ରାଜା ଅଛନ୍ତି। ସେଠାରେ ଅନେକ ଲୋକମାନେ ରାଜାଙ୍କୁ ଆସିକି ନିଜ ନିଜ କର୍ମର ହିସାବ ଦେଉଛନ୍ତି। ଏ ବିକଟାଳ ଜୀବ ମଧ୍ୟ ଧାଡ଼ି ବାନ୍ଧିଛି ରାଜାଙ୍କୁ ହିସାବ ଦେବା ପାଇଁ। ଯେତେବେଳେ ଜଣେ ଜଣେ ଗଲେ, ସେତେବେଳେ ପ୍ରଭୁଙ୍କ ଦାସ ଲୁଚିକି ଦେଖୁଛନ୍ତି। ଆଉ ସେଇ ଯୋଉ ସିଂହାସନରେ ଜଣେ ବସିଥିଲା, ତାର ନାମ ହେଉଛି ଲୁସିଫର, ଶୈତାନ। ଜଣେ ଜଣେ ଆସିକି ହିସାବ ଦେଲା ବେଳକୁ ଜଣେ ଆସି ପ୍ରଥମରେ କହିଲା, ମହାରାଜ, ମୁଁ ହଉଛି ସମୁଦାୟ ଜଗତରେ ଗ୍ଲାମରସ୍ ଫ୍ୟାସନ୍ ଆଣିବାର ଗୋଟିଏ କିଙ୍ଗ। ଆପଣଙ୍କର ମୁଁ ଗୋଟିଏ ଛୋଟ ରାଜା। ସାରା ଦୁନିଆରେ ଗ୍ଲାମରକୁ ନେଇକି ଆସେ, ଫ୍ୟାସନକୁ ନେଇକି ଆସେ, ଚାକଚକ୍ୟକୁ ନେଇ ଆସେ। ୟେସ୍, କୁହ ତୁମେ କେତେ କାମ କରିଛ? ମହାରାଜ, ଆପଣଙ୍କର ଶତ୍ରୁ ସେମାନେ ଯୀଶୁଙ୍କ ନାଁକୁ ନର୍କରେ ନେବେ ନାହିଁ। କ'ଣ ବୋଲି କହିବେ? ଆପଣଙ୍କର ଶତ୍ରୁର ଲୋକମାନଙ୍କୁ ମୁଁ ଧୀରେ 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 ଏବେ ଉଲଙ୍ଗ କରିବାକୁ ଚେଷ୍ଟା କଲିଣି। କେମିତି? ମାର୍କେଟ କମ୍ପାନୀର ପ୍ରଡକ୍ସନରେ ମୁଁ ଯେଉଁମାନେ କପଡ଼ା ଡିଜାଇନ କରନ୍ତି ତାଙ୍କୁ ଏମିତି ବୁଦ୍ଧି ଦେଲି, କୋଉ ଲୁଗାରେ ଦେହ ଝଲକି ଦେଖାଯିବ, କେଉଁ ବ୍ଲାଉଜ ପିନ୍ଧିଲେ ଏମାନଙ୍କର ଦେହ ଅଧା ଦେଖାଯିବ, କେମିତି ଡ୍ରେସ୍ ଜିନ୍ସ ପିନ୍ଧିଲେ ଟିକେ ଚିରାଚିରି ହେଇଥିବ, ପୁଣି କଣାରେ ପବନ ପଶୁ ପଶୁ ପୁଅମାନେ ବି ପଶିବେ। ଏଇ ପ୍ରକାର ଗ୍ଲାମରସ୍ ଫ୍ୟାସନକୁ ମୁଁ ଆଣିଛି। ଆଉ ଧୀରେ ଧୀରେ ଦେଖିବେ ମୁଁ ଅଧା ଲୋକକୁ ଉଲଙ୍ଗ କରିଦେଇଛି ଆମେରିକାରେ, ଲଣ୍ଡନରେ, ଅଷ୍ଟ୍ରେଲିଆରେ, ସମୁଦ୍ର କୂଳରେ। ଆଉ ସେମାନେ ସେମିତି ରହିଲେଣି। ଆଉ କିଛି ବର୍ଷ ଦିଅନ୍ତୁ, ମୁଁ ଲୋକମାନଙ୍କୁ ଉଲଙ୍ଗ କରି ରାସ୍ତାରେ ଚଲେଇବି, ଝିଅମାନଙ୍କୁ। ଆଉ ପୁଅମାନେ ସେମାନଙ୍କ ଆଡ଼କୁ ଦେଖି କାମୁକତାରେ ଆସକ୍ତ ହେବେ ଆଉ ବ୍ୟଭିଚାରୀ ହେବେ। ତୁମକୁ ମାରିବାକୁ ପଡ଼ିବ ନାହିଁ ମହାରାଜ, ତାଙ୍କର ପରମେଶ୍ୱର ତାଙ୍କୁ ମାରିବେ। ଏହା ଶୈତାନର ଷ୍ଟ୍ରାଟେଜି। ଝିଅମାନେ, ତୁମେ ଭଲ ଲୁଗା ପିନ୍ଧ, କିନ୍ତୁ ତୁମ ଦେହ ଦେଖାଇ ହେବା ଲୁଗା ପିନ୍ଧ ନାହିଁ। ତାହା ଶୈତାନର ଏଜେଣ୍ଡା, ଏଜେଣ୍ଡା। ବହୁତ ସାବଧାନ। ଏ କଥା କହୁ କହୁ ଶୈତାନ କହିଲା, ବେଶ, ସାବାସ, ଯାଅ କାମ କର ବୋଲୁ। ଆଉ ଜଣେ ଆସିଲା, ମହାରାଜ, ମୁଁ ହଉଛି ପାଳକମାନଙ୍କୁ ଫ୍ୟୁଚର ପ୍ଲାନିଂ ଦେବାର ଗୋଟିଏ ରାଜା। ତୁମେ କ'ଣ ରେ, ମୋର ଶତ୍ରୁର ଦଳ ନା ମୋର ଦଳର? ନାଇଁ ମହାରାଜ, ମୁଁ ତୁମ ଦଳର। କେମିତି? ତୁମର ଶତ୍ରୁର ପାଳକମାନଙ୍କୁ ମୁଁ ଫ୍ୟୁଚର ପ୍ଲାନିଂ ଦିଏ। ତାଙ୍କର ଆହ୍ୱାନ ଥିବ ଭାବବାଦୀ ଡୁବକୁ ଚହନ ପରି ବଣରେ ରହିବାର, ମୁଁ ଫ୍ୟୁଚର ପ୍ଲାନିଂ ଦେବି। ତୁମେ ଦାନିଏଲ ପରି ହୁଅ, ରାଜମହଲରେ ରୁହ। ଦେଖ ସେ ଡାଇରେକ୍ଟରକୁ 4ଟା ଗାଡ଼ି ଅଛି, ଦେଖ ସେ ଡାଇରେକ୍ଟରକୁ 10ଟା ବଙ୍ଗଳା ଅଛି, ତୁମ ପାଖରେ କୁଡ଼ିଆ ଘର। କେତେ ଦିନ ତୁମେ ଏମିତି ଥିବ? ତୁମେ କିଛି କର, do something, do something, you must prosper. ଏ ଲୋକ ଆହ୍ୱାନ ଛାଡ଼ି ଦେଇ ପଇସା ଖୋଜିବା ଆରମ୍ଭ ହେଇଯାଏ। ମହାରାଜ, ଅନେକଙ୍କୁ ମୁଁ ପଇସା ପଛରେ ବଣା କରିଦେଲି, ସେମାନେ ଆହ୍ୱାନ ଛାଡ଼ି ଦେଇଛନ୍ତି। ଆପଣଙ୍କୁ ମାରିବାକୁ ପଡ଼ିବ ନାହିଁ, ତାଙ୍କର ପ୍ରଭୁ ତାଙ୍କୁ ମାରିବେ। ଶୈତାନ କହିଲା ସାବାସ। ପରିଶେଷରେ ଜଣେ ଆସିଲା, ମହାରାଜ, ମୁଁ ହେଉଛି ଆକ୍ସିଡେଣ୍ଟର ଆତ୍ମା, ସ୍ପିରିଟ। କ'ଣ ହେଲା? ମହାରାଜ, କ୍ଷମା କର, ଗୋଟେ ପାଳକକୁ ଆକ୍ସିଡେଣ୍ଟ କରାଇଲି, କିନ୍ତୁ ସେ ପାଳକ ମତେ ଯୀଶୁଙ୍କ ନାଁରେ ଘଉଡ଼ିଲା। ଯୀଶୁଙ୍କ ନାଁ ନେଉ ନେଉ 10 ମିନିଟ ଯାଇ ନର୍କରେ ଥରହର ହେଇଗଲେ ସବୁ। ଲୁସିଫର ବି ଠିଆ ହେଇଗଲା, ଡରିଗଲା, କମ୍ପିଗଲା। ଯୀଶୁଙ୍କ ନାଁରେ ଏତେ ଶକ୍ତି ଅଛି। ହାଲେଲୁୟା। ମୁଁ କାହିଁକି କହୁଛି, ଦୁନିଆରେ ଯେତେ ଫ୍ୟାସନେବଲ ଲୁଗା ବାହାରେ, କୋଉଠି ପ୍ଲାନ୍ ହୁଏ? ନର୍କରେ ପ୍ଲାନ୍ ହୁଏ।